ତିର୍ତ୍ତୋଲ ଉପନିର୍ବାଚନର ଭୋଟ ଗଣତିକୁ ଆଧାର କରି ଜଗତସିଂହପୁର ଜିଲ୍ଲାରେ ମଦ ଦୋକାନ ଗୁଡ଼ିକ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା। ଏହାର ଫାଇଦା ନେଇ ମଦ ମାଫିଆ ଲୁଚି ଛପି ମଦ ବିକ୍ରି କରୁଥିବା ସୂଚନା ପାଇବା ପରେ ପାରାଦୀପ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ପାରାଦୀପ ବଡ଼ପଡ଼ିଆ ନିକଟରେ ହୋଇଥିବା ଚଢ଼ାଉରେ ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣ ବ୍ୟକ୍ତିକୁ ଗିରଫ କରିବା ସୂଚନା ରହିଛି। ସମସ୍ତ ପ୍ରକ୍ରିୟା ସରିବା ପରେ ଅଭିଯୁକ୍ତ ଦ୍ୱୟକୁ କୋର୍ଟ ଚାଳାଣ କରାଯିବା ନେଇ ଅବକାରୀ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଇଲେକ୍ସନ ପାଇଁ ଦୋକାନ ସବୁ ପହଞ୍ଚିବା ସମୟରେ ସୁପରିଟେଣ୍ଡେଣ୍ଟ ଜଗତସିଂହପୁର ତତ୍ତ୍ୱାବଧାନରେ ଡେପୁଟି ସୁପରିଟେଣ୍ଡେଣ୍ଟ ଇନ୍ସପେକ୍ଟର ଏବଂ ମୁଁ ଦୋକାନ ବନ୍ଦ ଥିବା ସମୟରେ ପେଟ୍ରୋଲ ଡେଟ୍ କରିଥିବା ସମୟରେ ଆଜି ବଡ଼ପଡ଼ିଆ ମଟର ଷ୍ଟାଣ୍ଡ ପାଖରେ ବିଶେଷ କରି ଖବର ପାଇଲି ଯେ ଦୁଇ ଜଣ ଆସାମୀ ଚିତ୍ତରଞ୍ଜନ ପାଇଟାଳ ଏବଂ ପ୍ରଦୀପ କୁମାର ଯାଦବ ବସ୍ଷ୍ଟାଣ୍ଡ ପାଖରେ ବେଆଇନ ମଦ କିଛି ରଖିକି ବିକ୍ରି କରୁଥିଲେ ଏବଂ ମଦ ଧରି ବିକ୍ରି କରୁଥିବା ସମୟରେ ଦୁଇ ଜଣ ଆସାମୀକୁ ଗିରଫ କରିକି ଗିରଫ କରାଗଲା।